ତିନି ବଡ଼ ଠାକୁରଙ୍କର କୁନି କୁନି ରଥ ସବୁ କେତେ ସୁନ୍ଦର ଦେଖାଯାଉଥିଲା। ଆସନ୍ତୁ এই ଭିଡ଼ିଓରେ ଦେଖିବା। ହାଇ ହେଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ପଙ୍କଜିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ କ୍ରିଏଟିଭ୍ ହାଇସ୍କୁଲ୍। ଦେଖନ୍ତୁ ଆଜି ବାହୁଡ଼ା ଯାତ୍ରାରେ ରଥଗୁଡ଼ିକ ଖୁବ୍ ସୁନ୍ଦର ସୁନ୍ଦର ହୋଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥଗୁଡ଼ିକ ସଜାଯାଇଛି। तो बाहुड़ा रे